ନମସ୍କାର ସାଙ୍ଗମାନେ, ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଆପଣମାନଙ୍କୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଆଉ ସେ କଥାଟା ମୁଁ ଆପଣମାନଙ୍କୁ କହିବା ପାଇଁ ହିଁ ଆସିଛି। ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ମୁଁ ବର୍ତ୍ତମାନ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି। ଏଇ ଯେଉଁ ମୋର ରାଧା ପଣ୍ଡା ନିଟ୍ରେ ପାଇଗଲେ, ଏଇ ଯେଉଁ ଫଟୋ ଭାଇରାଲ ହେଉଛି 3-4 ଦିନ ହେବ, ସତ କଥା କହିବାକୁ ଗଲେ ମୁଁ ଯେଉଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ ଅଛି, ମୋର ଗୋଟେ ନାଟକ ଅଛି, ଦେଖ ଆଗକୁ କ'ଣ ହେଉଛି। ସେଇ ନାଟକରେ ମୋର ଚରିତ୍ର ଡକ୍ଟର। ସେଇ ଡକ୍ଟର ଫଟୋରୁ ମୋ ପର୍ସନାଲ ଆଇଡି ରାଧା ପଣ୍ଡାରେ, ପର୍ସନାଲ ଆଇଡି ରାଧା ପଣ୍ଡା ଆଇଡିରେ ମୁଁ ମୋ ଡକ୍ଟର ଗେଟଅପ୍ କେମିତି ଲାଗୁଛି ମୁଁ ଲେଖିକିନା ଛାଡ଼ିଥିଲି। ତାପରେ କେଉଁ ଜଣେ ଭଦ୍ର ବ୍ୟକ୍ତି ମୋ ଆଇଡିରୁ ସେ ଫଟୋକୁ ନେଇକିରି ଫେକ୍ ଆଇଡି ବନେଇକିରି ରାଧା ପଣ୍ଡା ନିଟ୍ରେ ପାଇଗଲେ। ମୁଁ ନିଟ୍ରେ ପାଇଗଲେ, ମୁଁ ସେ ଏରିଆ ମୁଣ୍ଡରେ ପୁରେଇବାର ନାହିଁ। ତାପରେ ଯେତେବେଳେ ଫଟୋ ଭାଇରାଲ ଭାଇରାଲ ହେବାରେ ଚାଲିଲା, ମୋତେ ସମସ୍ତେ ପଚାରିଲେ, ଜଣେ ଜଣେ ଫୋନ୍ କରି, କେହି କେହି ଫୋନ୍ କରି ପଚାରିଲେ, ଆପଣ ନିଟ୍ରେ ପାଇଗଲେ? ଆରେ, ନିଟ୍ରେ ପାଇଗଲି କ'ଣ? ମୁଁ ଆକ୍ଚୁଆଲି କଥାଟା ଭଲସେ ବୁଝି ନଥିଲି। ବୁଝିଲା ପରେ ହସ ଲାଗିଲା। ହସ ଲାଗିଲା ଯେତିକି, ଦୁଃଖ ବି ଲାଗିଲା ସେତିକି। ଦୁଃଖ ହସ ଲାଗିଲା ଏଇଥିପାଇଁ, ମୋର ପେସା ହେଉଛି ଅଭିନୟ। ମୁଁ ପାଠ ଛାଡ଼ି ଘରୁ ଲୁଚିକିରି ଆସିଛି। ପାଠ ଯେତିକି ପଢ଼ିଲି ପଢ଼ିଲୁ, ତାପରେ ଲୁଚିକିରି ଏ ଲାଇନିକି ଆସିଛି। ମୋ ପେସା ମୁଁ ଏଇଟା, ଯାତ୍ରା ହେଉଛି ମୋ ପେସା। ବର୍ତ୍ତମାନ ମୁଁ ଅପେରା ଯାଜ୍ଞସେନୀରେ କାର୍ଯ୍ୟରତ କରିଚାଲିଛି। ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୋର 1,40,000 ଫ୍ୟାନ୍, 1,40,000 ଫ୍ୟାନ୍ରୁ କେହି କ'ଣ ଜାଣିପାରିଲେନି ଯେ ରାଧା ପଣ୍ଡା ନିଟ୍ରେ ପାଇଗଲେ? ଆପଣମାନେ ବି ସମସ୍ତେ ତାଙ୍କ ସହିତ ମିଶିକିରି କଂଗ୍ରାଚୁଲେସନ୍ କଂଗ୍ରାଚୁଲେସନ୍ ଦେଇ ଚାଲିଲେ। ଖୁସି ଲାଗିଲା ଆଉ ଦୁଃଖ ବି ଲାଗିଲା। ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ଯଦି ସତରେ ଲାଇନ୍କୁ ନ ଆସି ପାଠ ପଢ଼ିଥାନ୍ତି ନା, ମୁଁ ଆଜି ନିଟ୍ରେ ପାଇଯାଇଥାନ୍ତି ଆଉ ଆପଣମାନେ ଏମିତି ମୋତେ ବାହା ବାହା କରିଥାନ୍ତେ।